କାଳିଦାସ ବୈଜ୍ଞାନିକ ଉଦ୍ଭାବନ ପାଇଁ ଜଣାଶୁଣା ନଥିଲେ, କିନ୍ତୁ ତାଙ୍କୁ ପ୍ରାଚୀନ ଭାରତର ସର୍ବୋତ୍ତମ ଶାସ୍ତ୍ରୀୟ ସଂସ୍କୃତ କବି ଏବଂ ନାଟ୍ୟକାର ଭାବରେ ମନେ ରଖାଯାଏ। ତାଙ୍କର ଉଦ୍ଭାବନ ସାହିତ୍ୟ ଏବଂ କଳା କ୍ଷେତ୍ରରେ ଅଧିକ ଥିଲା, ଯେଉଁଠାରେ ସେ ଭାରତୀୟ ସଂସ୍କୃତିକୁ ଆକାର ଦେଇଥିବା କାଳଜୟୀ କୃତି ସୃଷ୍ଟି କରିଥିଲେ। ଅଭିଜ୍ଞାନ ଶାକୁନ୍ତଳମ୍ ଶକୁନ୍ତଳାଙ୍କ ପରିଚୟ ଏହାର ସୌନ୍ଦର୍ଯ୍ୟ ଏବଂ କାହାଣୀ ପାଇଁ ସାରା ବିଶ୍ୱରେ ପ୍ରଶଂସିତ ଏକ ପ୍ରସିଦ୍ଧ ନାଟକ। ମେଘଦୂତ ଏକ ଗୀତିମୟ କବିତା ଯେଉଁଠାରେ ମେଘକୁ ପ୍ରେମର ଦୂତ ଭାବରେ କଳ୍ପନା କରାଯାଇଛି। ରଘୁବଂଶ ରାଜା ରଘୁଙ୍କ ମହାନ ରାଜବଂଶକୁ ବର୍ଣ୍ଣନା କରୁଥିବା ଏକ ମହାକାବ୍ୟ। କୁମାର ସମ୍ଭବମ୍ ଶିବ ଏବଂ ପାର୍ବତୀଙ୍କ ପୁତ୍ର ଭଗବାନ କାର୍ତ୍ତିକେୟଙ୍କ ଜନ୍ମ ବର୍ଣ୍ଣନା କରୁଥିବା ଏକ କବିତା। ଋତୁ ସଂହାର ଭାରତର 6ଟି ଋତୁକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିବା ଏକ କବିତା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିଦେବ, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ହବା ଆଗାମୀ ଭିଡ଼ିଓରେ। ନମସ୍କାର।